हेलो स्टूडेंट्स, वेलकम यू ऑल टू माय यूट्यूब चैनल माई सेवन निहरंजन नंद। पिलामाने आज आम देखिबा स्वाधीन देश रे शिक्षा चिंता एही चैप्टर रो किछि इम्पोर्टेंट दी मार्क क्वेश्चन देखिबा। ओके, तुम्हारो फर्स्ट क्वेश्चन अछि आम देशर क्यों पद्धति रे छात्र छात्री मानकर गुणात्मक मूल्य निर्धारण करिबा भारी कष्ट। ए 2019 कॉमर्स रे क्वेश्चन टा आसथिला, तो तुम्हें आंसर लिखले लिखिबो प्रबंधर ना लिखिदेव स्वाधीन देश चिंता, तब लिख प्राबंधिक गोलक बेहरी धल। ओके, तो आंसर हम आम देश में मूल रु चूल पर्यंत जो परीक्षा पद्धति अच्छी से ही गुणात्मक मूल्य निर्धारण करवा भारी कष्ट। माने आम देश में जी पे परीक्षार पद्धति रही तो तार गुणात्मक मूल्य निर्धारण करवाटा बहुत कष्टर। तापर सेकेंड क्वेश्चन, शासक और विशेषज्ञ शीर्षक अग्रलेखर किपरि मतामत प्रकाश पाई। ओके, शासक और विशेषज्ञ बोल कि गोटे शीर्षक से कौ भि मतामत प्रकाशित होता तुम्हें प्रबंध प्राबंधिक ना लिख लिख कि शासक और विशेषज्ञ शीर्षक अग्रलेखर मतामत प्रकाश पाई जे विशेषज्ञ मानक विशेष सम्मान मिलूना तेणु भारतीय छात्र मैंने आमेरिका छाड़ी आसवाक चाहू ना। माने ये कौन लिखाई लिखाई कि विशेषज्ञ मानक विशेष सम्मान मिलूना। ओके, तो से भारतीय छात्र मैंने आमेरिका छाड़ी आसवाक चाहू ना। तापर थर्ड क्वेश्चन, भारतीय छात्र मैंने कहीं अमेरिका छाड़ी आसवाक चाहू ना, से सामान क्वेश्चन ताको जब आम लिखा से आंसर लिखा लिखा कि भारत में विशेषज्ञ मानक सम्मान मिलूना, से भारतीय छात्र मैंने अमेरिका छाड़ी आसवाक चाहू ना। तापर नेक्स्ट प्रश्न, प्रश्न नंबर चार, आम देश में गवेषणा डिग्री कला बेले छात्र मानक क्यों परीक्षा देवाक पड़े ना, गवेषणा डिग्री कला बेले छात्र मानक कौ परीक्षा देवाक पड़े ना, ना तो आंसर हम आम देश में गवेषणा डिग्री कला बेले छात्र मानक कौन सी प्रबंध इत्यादि लेखि कि प्रकाश न कर निजर प्रवीणतार परीक्षा देवाक पड़े ना, यह एक चरम दुर्भाग्य। तमें जिते आम देश में पाने किसी डिग्री परीक्षा दौथे गवेषणा डिग्री कला बेले एक परीक्षा रे कौन सी प्रबंध लिखा पड़े ना, कौन सी प्रबंध लिखापी आसेनि जहाद्वारा कि निजर प्रवीणतार परीक्षा से पारती ना। ओके, आसला पांच नंबर प्रश्न, क्यों देशर गवेषणा उच्च ज्ञान राज्य सम्मान पाईना, तो तार आंसर कौन आसना भारत देशर, भारत देशर केतेक विश्वविद्यालय गवेषणा उच्च ज्ञान राज्य सम्मान पाईना, कारण गवेषणा उच्च मानर नुहे। माने आम देश में एमती किसी विश्वविद्यालय अच्छी जो गवेषणाटा गवेषणा राज्य सम्मान ना, कहीं से गवेषणार गवेषणाटा उच्च मानर नुहे। तापर सर नेक्स्ट प्रश्न, प्रश्न नंबर छः, आजिकल समस्ते पाठ पढ़ी सारे पर्यंत योजना पकई रखिले कौन हम, आजिकल समस्ते पाठ पढ़ी सारे पर्यंत योजना पकई रखिले कौन हम, ना तार आंसर पे लिख ए जुग होउछि योजनार जुग, ए जुग होउछि योजनार जुग। तेबे आजिकल समस्ते पाठ पढ़ी सारे पर्यंत योजना पकई रखिले बहुत पछरे पड़ जावाक हम, जेहेतु ये जुगटा होउछि योजनार जुग, तेणु आजिकल सदी समस्ते पाठ पढ़ा सारे पर्यंत सब योजना को पकई रखिथिबे तेबे बहुत पछरे पड़ जिवो। ओके, तापर सारा सात नंबर प्रश्न, जिला परिषद परिचालित सभार सभा ऊपर एवं सभा तल विचार विषय कौन थी, प्लान ये भी इम्पोर्टेंट क्वेश्चन आम सर्ट टाइप डिस्कस करते जे जिला परिषद जो सभा होता से सभार ऊपर कौ विषय था सब तले कौटा था, तो सभार सब ऊपर जो जिनसा डिस्कस है कृषि और जोटा शेष शिक्षा, तो तुम्हें आंसर लिख थे जिला परिषद परिचालित सभा सभा चली सभार सभा उपरे विचार होता विषयटी थिला कृषि एवं सभा तल विषयटा थिला शिक्षा। माने सबुठ विचार विषय भाव सबुठ प्रथमे आलोचना करागला कृषि विषय रे, तापर शेषरे आलोचना करागला शिक्षा विषय रे। तापर आसला आठ नंबर प्रश्न, मनीषर मन को प्रथमे शिक्षा रे सजाड़ी क्यों कथा कहले से बुझी पारिबो, माने गोटे मनीष को प्रथमे शिक्षा देला परे जाई कि कौ कथा कहले से बुझी पारिबो ना योजनार कथा कहले, तेणु जेहेतु दि मार्के प्रश्न पे दुईटा लाइन लिख कि ए जुग होउछि योजनार जुग, ए जुगरे मनीषर मन को प्रथमे शिक्षा रे सजाड़ी
ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ମାନେ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ିଯିବ, ମାନେ ମଣିଷକୁ ପ୍ରଥମେ ଶିକ୍ଷିତ କରାଯିବ, ତାପରେ ଯାଇକି ବିଭିନ୍ନ ଯୋଜନା କଥା କହିଲେ ସେ ବୁଝିପାରିବ। ନହେଲେ ଅଶିକ୍ଷିତ ଲୋକ ଯୋଜନା କଥା କିଛି ବୁଝିପାରିବ ନାହିଁ। ତାପରେ ସାର୍ 9 ନମ୍ବର କୋଶ୍ଚିନ୍, ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ନା ତୁମେ ଆନ୍ସର୍ ଲେଖିବ କି? ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏସିଆର ଅଧିକାଂଶ ଦେଶର ମଧ୍ୟ ଏହି ସମସ୍ୟା ହେଉଛି ସବୁଠୁ ବଡ଼ ସମସ୍ୟା। ତ ପିଲାମାନେ, ଏସିଆର ସବୁଠୁ ବଡ଼ ସମସ୍ୟା କ'ଣ? ନା ଜାତିସଂଘର ରିପୋର୍ଟରେ କୁହାଯାଇଛି କି ଲୋକମାନେ ଅଶିକ୍ଷିତ ଆଉ ନିରକ୍ଷର ହୋଇଥିବା ଯୋଗୁଁ, ଯେହେତୁ ଲୋକମାନେ ଶିକ୍ଷିତ ନାହାନ୍ତି, ସେଇଥିପାଇଁ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟଟା ପଛରେ ରହିଯାଇଛି। ତେଣୁ ଏସିଆର ଅଧିକାଂଶ ଦେଶରେ ମଧ୍ୟ ଏହି ସମସ୍ୟାଟା ହେଉଛି ସବୁଠୁ ବଡ଼ ସମସ୍ୟା, ମାନେ ଅଶିକ୍ଷିତତା ହେଉଛି ସବୁଠୁ ବଡ଼ ସମସ୍ୟା। ଓକେ, ତାପରେ 10 ନମ୍ବର କୋଶ୍ଚିନ୍, ଲୋକମାନେ ଅଶିକ୍ଷିତ ନିରକ୍ଷର ହେଲେ କ'ଣ ହେବ? ଯଦି ଲୋକମାନେ ସବୁ ଲୋକମାନେ କ'ଣ ଅଶିକ୍ଷିତ ହୋଇଯିବେ, ନିରକ୍ଷର ହୋଇଯିବେ, ଲେଖି ପଢ଼ି ଜାଣିନଥିବେ, ତେବେ କ'ଣ ହେବ? ତ ତାର ଆନ୍ସର୍ ପିଲା ଦୁଇଟା ବାକ୍ୟ ଲେଖିବ, ଯେ ତାର ଆନ୍ସର୍ ସିଧାସଳଖ ଆନ୍ସର୍ ଥିଲେ ଆମେ ଲେଖିବା କି ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯିବ। କିନ୍ତୁ ଯେହେତୁ 2 ମାର୍କ ପ୍ରଶ୍ନ, ଦୁଇଟା ବାକ୍ୟରେ ତୁମେ ଲେଖିବ କି ଏହି ଯୋଜନା ଯୁଗରେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ଆବଶ୍ୟକ, କି ଯେହେତୁ ଆଜିର ଯୁଗ ହେଉଛି ଯୋଜନାର ଯୁଗ, ତେଣୁ ଏହି ଯୋଜନା ଯୁଗରେ ଶିକ୍ଷା ଆଉ ଯୋଜନା ଏହି ଦୁଇଟା ଭିତରେ ସମନ୍ୱୟର ଆବଶ୍ୟକତା ହୋଇଥାଏ। କାରଣ ଲୋକମାନେ ଅଶିକ୍ଷିତ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯିବ। କାହିଁକିନା ଯଦି ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେବେ, ତେବେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ତା'ପରେ 11 ନମ୍ବର କୋଶ୍ଚିନ୍, ଇଲଷ୍ଟ୍ରେଟେଡ୍ ୱିକ୍ଲିରେ ଲେଖାଥିବା ଅସଲ କଥାଟି କ'ଣ ଥିଲା? ଇଲଷ୍ଟ୍ରେଟେଡ୍ ୱିକ୍ଲିରେ ଲେଖାଥିବା ଅସଲ କଥାଟି କ'ଣ ଥିଲା? ତା ଆନ୍ସର୍ ଲେଖିବ, ଇଲଷ୍ଟ୍ରେଟେଡ୍ ୱିକ୍ଲିରେ ଲେଖା ବାହାରିଥିଲା ଯେ ଭାରତୀୟ ଲୋକେ ପାଠ ପଢ଼ି ସାରିଲା ପରେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ତେବେ ସେଥିରେ ଲେଖାଥିବା ଅସଲ କଥାଟି ହେଉଛି, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ତ ପିଲାମାନେ, ଏଠି ଆମେ ଜାଣିଲେ କି ଇଲଷ୍ଟ୍ରେଟେଡ୍ ୱିକ୍ଲିରେ ଲେଖା ଗୋଟେ ବାହାରିଥିଲା ଯେ ଭାରତୀୟ ଲୋକେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ିକି ଆସିବାକୁ ଚାହୁଁନାହାନ୍ତି। ଆଉ ସେଠି ଆଉ ଗୋଟେ କଥା ବି ଲେଖାଥିଲା, ଲେଖା ତ ଅସଲ କଥାଟା ହେଉଛି କି ଭାରତରେ ବିଶେଷଜ୍ଞମାନଙ୍କର ମୂଲ୍ୟ ନାହିଁ, ମାନେ ଭାରତରେ ବିଶେଷଜ୍ଞମାନଙ୍କୁ ମୂଲ୍ୟ ଦିଆଯାଏନି, ଏଇଟା ଗୋଟେ କଥା ଲେଖା ହେଇଥିଲା। ଆଉ ଗୋଟେ କଥା, ଭାରତର ଲୋକମାନେ ଭାରତରେ ପଢ଼ି ସାରିଲା ପରେ ସେମାନେ ଆମେରିକାରେ ରହୁଛନ୍ତି ଆଉ ଆମେରିକା ଛାଡ଼ିକି ଆସିବାକୁ ଚାହୁଁନାହାନ୍ତି। ଓକେ, ତାପରେ 12 ନମ୍ବର ପ୍ରଶ୍ନ, ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ କ'ଣ ହେବ? ଯଦି ଭାରତର ପରିଚାଳନାକୁ ନେଇକି ଗୋଟେ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେବ, ତେବେ କ'ଣ ହେବ ବୋଲି ପ୍ରଶ୍ନ ପଚରା ହେଇଛି। ତାର ଆନ୍ସର୍ ଆମେ ଲେଖିବା, ଭାରତରେ ବିଶେଷଜ୍ଞମାନଙ୍କୁ ଯଥାଚିତ ମର୍ଯ୍ୟାଦା ମିଳୁନଥିବାରୁ କୌଣସି କଥା ପାଇଁ ସେମାନେ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ଯେହେତୁ ଭାରତରେ ବିଶେଷଜ୍ଞମାନଙ୍କୁ ଯଥୋଚିତ ମର୍ଯ୍ୟାଦା ମିଳୁନାହିଁ, ତ ସେଇଥିପାଇଁ ସେମାନେ ବ୍ୟକ୍ତିଗତ ଉତ୍ସାହ ସେମାନଙ୍କ ପାଖରେ ଦେଖାଯାଉନାହିଁ କି ବ୍ୟକ୍ତିଗତ ସ୍ପୃହା ତାଙ୍କ ଭିତରେ ନାହିଁ। ଏଣୁ ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ ଏ ଅବସ୍ଥାର ପରିବର୍ତ୍ତନ ହେବ। ତେବେ କି ଯେଉଁଦିନ ଭାରତର ପରିଚାଳନାକୁ ନେଇକି, ଦେଶର ପରିଚାଳନାକୁ ନେଇକି ନୂତନ ଦୃଷ୍ଟିକୋଣ ସୃଷ୍ଟି ହେବ ଏବଂ ଏହି ବିଶେଷଜ୍ଞମାନଙ୍କୁ ଉଚିତ ସମ୍ମାନ ମିଳିବ, ତେବେ ଯାଇକି ଭାରତର ପରିଚାଳନା ଭଲ ଭାବରେ ହୋଇପାରିବ, ଏହି ଅବସ୍ଥାର ପରିବର୍ତ୍ତନ ହୋଇପାରିବ। ଦେନ୍ 13 ନମ୍ବର ପ୍ରଶ୍ନ, ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? ତ ତାର ଉତ୍ତର ପିଲାମାନେ ହେବ, ଶିକ୍ଷା ରାଜ୍ୟରେ ଦିନକୁ ଦିନ ଅଧୋଗତି ଚାଲିଛି। ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ସେମାନେ ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କଥା ଜାଣୁଛନ୍ତି। ଓକେ, ମାନେ ଶିକ୍ଷା ରାଜ୍ୟରେ ଦିନକୁ ଦିନ ଅଧୋଗତି ହୋଇଚାଲିଛି, ଆଉ ଯେଉଁମାନେ ବି ଶିକ୍ଷା କଥା ଜାଣୁଛନ୍ତି ସେମାନେ ଯେତେ ସବୁ ମାନେ ନିରୁପାୟ ଅବସ୍ଥା ସେ ସବୁ କଥା ସେମାନେ ଜାଣୁଛନ୍ତି। ତାପରେ ସେଟା 14 ନମ୍ବର ପ୍ରଶ୍ନ, ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? ମାନେ କେଉଁ ସବୁ ବିଷୟ ଅଛି ଯାହାର ସମାଧାନ ହେଲା ଭଳି ମନେ ହେଉନି? ତ ଆନ୍ସର୍ ଲେଖିବ, ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟ। ହେଲେ ଆମ ଦେଶରେ ଯେଉଁ ପରୀକ୍ଷା ପଦ୍ଧତି ଅଛି ପିଲାମାନେ, ଏଠି ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ଜାଣିବାଟା ବହୁତ କଷ୍ଟକର। କାହିଁକିନା ପରୀକ୍ଷା କ୍ଷେତ୍ରରେ ଦେଖାଯାଉଥିବା ଅବୈଧ ଆଚରଣ ବିଷୟରେ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ଭଳି ମନେ ହେଉନି। କାହିଁକିନା ଏବେ ବି ପରୀକ୍ଷାକୁ ନେଇକି ଯେଉଁ ଆଚରଣ ଅବୈଧ ଆଚରଣ ଚାଲିଛି ତା'ର ସମାଧାନ ହେବାର କୌଣସି ଉପାୟ ଥିଲା ଭଳି ଲାଗୁନି। ତାପରେ ଆସିଲା 15 ନମ୍ବର ପ୍ରଶ୍ନ,
ନଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ, ଆମେ ନଟ୍ ବହି ପଢ଼ିଲେ କେଉଁ ଦେଶମାନଙ୍କର ସହିତ ସମକକ୍ଷ ହୋଇପାରିବୁନି, ନା ଆନ୍ସର୍ ଲେଖିବ ରାତି ପାହିଲେ ଆମ୍ଭେମାନେ ବିଲାତ, ଆମେରିକା ଓ ରୁଷ କଥା କହୁଛୁ। ରାତି ପାହିଲେ ଆମେ ବିଲାତ କଥା କହୁଛୁ, ଆମେରିକା କଥା କହୁଛୁ, ରୁଷ କଥା କହୁଛୁ, ସେମାନଙ୍କ ସହିତ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ। ଓ ଆମେ ଚେଷ୍ଟା କରୁଛୁ ଆମେରିକା ସହିତ ସମକକ୍ଷ ହେବା ପାଇଁ, ରୁଷ ସହିତ ସମକକ୍ଷ ହେବା ପାଇଁ। ହେଲେ ନଟ୍ ବହି ପଢ଼ିଲେ ସେହି ସବୁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁନି। ହେଲେ ଆମେ ଯଦି ନଟ୍ ବହି ପଢ଼ିବା ହେଲେ ସେସବୁ ଦେଶମାନଙ୍କ ସହିତ ଆମେ ସମକକ୍ଷ ହୋଇପାରିବା ନାହିଁ। ତାପରେ ଆସିଲା ପ୍ରଶ୍ନ ନମ୍ବର 16। ଓକେ, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ଯଦି ମୌଳିକ ପୁସ୍ତକ ଲେଖା ନ ହୁଏ ତେବେ କ'ଣ ହେବ? ନା ତା'ର ଆନ୍ସର୍ ପିଲା ଲେଖିବ କି, ନଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବେନି। ଯେଉଁ ଲୋକମାନେ ନଟ୍ ବହି ପଢ଼ୁଛନ୍ତି ସେମାନେ ମୌଳିକ ପୁସ୍ତକ ଲେଖିପାରିବେନି। ଆଉ ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ଚିନ୍ତାର ସ୍ଫୁରଣ ହେବନି, ଆଉ ମୌଳିକ ପୁସ୍ତକ ନ ଲେଖିଲେ ବି ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବନି। ଓକେ, ତାପରେ ଦେଖିବା 17 ନମ୍ବର ପ୍ରଶ୍ନ। ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ମନେ ରଖିବ, ଏଇଟା ଏକ୍ଜାମ୍ରେ ଆସିବାର ଚାନ୍ସ ରହିଛି। ଆନ୍ଧ୍ରପ୍ରଦେଶ ବିଧାନସଭାରେ କେଉଁ କଥାର ବିଚାର ହୋଇଥିଲା? ତ ଆନ୍ସର୍ ଲେଖିବ କି, ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକ୍ରି କରି 10,000 ଟଙ୍କା ଲାଭ ଉଠାଇଥିଲା, ଓ ସେଠାକାର ବିଧାନସଭାରେ ଏହି କଥାଟା ବିଚାର ହୋଇଥିଲା। ମାନେ ନିଜ ଲାଙ୍ଗୁଏଜ୍ ପାଇଁ ଲେଖିବ କି, ଆନ୍ଧ୍ରପ୍ରଦେଶ ଗୋଟେ ଛାତ୍ର କ'ଣ କରିଛି, ପ୍ରଶ୍ନପତ୍ରକୁ ବିକ୍ରି କରିଦେଇଥିଲା ପରୀକ୍ଷା ପୂର୍ବରୁ, ଏବଂ ସେ 10,000 ଟଙ୍କା ଲାଭ ଉଠାଇ ପାରିଥିଲା ସେଠୁ। ତ ଏଇ କଥା ଆଲୋଚନା ହେଉଥିଲା ବିଧାନସଭାରେ, ଆଲୋଚିତ ହୋଇଥିଲା ବିଷୟଟି। ଓକେ, ତାପରେ ପିଲାମାନେ 18 ନମ୍ବର ପ୍ରଶ୍ନ ଏଇ ଚାପ୍ଟରର, ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ମୁଁ ଅଲରେଡ଼ି ଏଇଟା ସର୍ଟ ଟାଇପ୍ରେ ଡିସ୍କସ୍ କରିଥିଲେ, ପରୀକ୍ଷା ଫଳ ବାହାରିବାକୁ ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ଲେଖକ ତୁଳନା କରିଛନ୍ତି, ହଁ ନା ନାହିଁ? କିନ୍ତୁ ଆମେ ଯେହେତୁ ଏହାକୁ 2 ମାର୍କ ହିସାବରେ ଲେଖିବା, ଆମେ ଲେଖିବା କି, ଆଜିକାଲି ପରୀକ୍ଷା ଫଳ ଆସ୍ତେ ଆସ୍ତେ ବର୍ଷ ସାରା ବାହାରୁଛି, କି ଆଜିକାଲି ପରୀକ୍ଷା ଫଳଟା ଆସ୍ତେ ଆସ୍ତେ ଧୀରେ ଧୀରେ ସାରା ବର୍ଷ ବାହାରୁଛି। ହେଲେ ଏହିଭଳି ପରୀକ୍ଷା ଫଳ ବାହାରିବାକୁ ଲେଖକ ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ତୁଳନା କରିଛନ୍ତି, ଯେମିତି ହୀରାକୁଦ ବନ୍ଧରୁ ଧୀରେ ଧୀରେ ପାଣି ଝରି ଝରି ଯାଉଛି, ସେହିଭଳି ବର୍ଷ ସାରା ପରୀକ୍ଷା ଫଳ ବି ଆସ୍ତେ ଆସ୍ତେ ବାହାରୁଛି। ଓକେ, ତ ଏଇଭଳି ଭାବରେ ପିଲାମାନେ ଆମେ 18 ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କଲେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଯେଉଁ ଭିଡ଼ିଓକୁ ଥରେ ଦେଖିଦେବ ତୁମକୁ ଆଉ ଲେଖିବାକୁ ପଡ଼ିବନି, ଘୁଷିବାକୁ ପଡ଼ିବନି, ମନେ ରହିଯିବ। ଓକେ, ସେଇଭଳି ଯେଉଁ MCQ ମୁଁ ପ୍ରୋଭାଇଡ଼ କରିଛି, ଇଂଲିଶର ସବୁ ସିଲାବସ୍ ମୁଁ କମ୍ପ୍ଲିଟ୍ କରିଛି, ଯେତିକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ଜରୁରୀ ସବୁ ଦେଇଛି, ସବୁ ରାଇଟିଂ ସ୍କିଲ୍, ସବୁ ଗ୍ରାମାର, ସବୁ ଏରର୍ କରେକ୍ସନ୍ ସିରିଜ୍, ସବୁ ଡିସ୍କସନ୍ ସରିଛି। ତୁମେ ୟୁଟ୍ୟୁବରେ ନିହା ରଞ୍ଜନ ନନ୍ଦ ସର୍ଚ୍ଚ କରିକି ସବୁଗୁଡ଼ାକୁ ଦେଖି ନେଇପାରିବ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ବେଷ୍ଟ ଲକ୍ ଫର୍ ୟର୍ ଏକ୍ଜାମ୍, ଗଡ୍ ବ୍ଲେସ୍ ୟୁ ଅଲ୍, ଥ୍ୟାଙ୍କ ୟୁ ଅଲ୍, ଥ୍ୟାଙ୍କ ୟୁ ଭେରି ମଚ୍।